ଶ୍ରୀ ମାତା ଶରଣଂ। ଦ ଡିଭାଇନ୍ ପାଥର 110ତମ ଅଧିବେଶନକୁ ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ଆମେ ପଢ଼ୁଛେ Life Divine Triple Transformation, page 941। ଆମେ ପାରାଗ୍ରାଫ 20 ଆରମ୍ଭ କରିଥିଲେ ଗତଥରକ। ଏ ବିଷୟରେ କିପରି ଭାବରେ ଚୈତ୍ୟ ବ୍ୟକ୍ତିତ୍ୱ ବିକଶିତ ହେଇ ସେ ବାହାରକୁ କମ୍ପ୍ଲିଟଲି ଫର୍ମ ହେଇ ବାହାରକୁ ଆସେ ଏବଂ ସେ କିପରି ମନ, ପ୍ରାଣ, ଶରୀରକୁ ଧାରଣ କରେ, ବାକି ସ୍ପିରିଟଙ୍କର ସବୁ ଅନ୍ୟାନ୍ୟ ପାୱାର୍ସ ଆଣ୍ଡ ଫଙ୍କସନ୍ସକୁ ସତ୍ତା ଭିତରେ କାର୍ଯ୍ୟକାରୀ ହେବା ପାଇଁ ସେ କେମିତି ଆଧାର ଯୋଗାଇ ଦିଏ, ଏସବୁ ବିଷୟରେ ସେ ଗାଇଡ୍ ଆଉ ରୁଲର ହିସାବରେ, ସତ୍ତାର ଗାଇଡ୍ ଆଉ ରୁଲର ହିସାବରେ ନିଜକୁ ପ୍ରତିଷ୍ଠିତ କରେ। ଇଏ ହେଲା ଯେଉଁ ଚୈତ୍ୟ ବ୍ୟକ୍ତିତ୍ୱର କଥା, ସାଇକିକ୍ ପର୍ସନାଲିଟି, ଚୈତ୍ୟ ବ୍ୟକ୍ତିତ୍ୱ। ତାକୁ ଆମେ ସାଇକିକ୍ ବିଙ୍ଗ କୁହନ୍ତୁ କି ଯାହା କୁହନ୍ତୁ, ଚୈତ୍ୟ ବ୍ୟକ୍ତିତ୍ୱ ହେଲା ମୂଳ କଥା। ଚୈତ୍ୟ ସତ୍ତା, ସାଇକିକ୍ ଏଣ୍ଟିଟି ଫର୍ମ ହେଉଛି ଚୈତ୍ୟ ବ୍ୟକ୍ତିତ୍ୱ। ଚୈତ୍ୟ ବ୍ୟକ୍ତିତ୍ୱ ହେଉଛି ମାଧ୍ୟମ, ଯାହାଦ୍ୱାରା ସାଇକିକ୍ ଏଣ୍ଟିଟି ତାର ସମସ୍ତ ସମ୍ଭାବନାକୁ ବାହ୍ୟ ସତ୍ତା ମଧ୍ୟକୁ ପ୍ରେରଣ କରୁଛି ଏବଂ ବାହ୍ୟ ସତ୍ତାକୁ ନିୟନ୍ତ୍ରଣ ଭିତରକୁ ଆଣୁଛି। ଏ ଯେଉଁ ନିୟନ୍ତ୍ରଣ ହେଲା ଇନର ନିୟନ୍ତ୍ରଣ। A guidance, a governance begins from within। ଏ କଥାଟି ହେଲା ଭିତରୁ ଗୋଟେ ଗାଇଡାନ୍ସ ଆଉ ଗଭର୍ଣ୍ଣାନ୍ସ ଆସେ। ବାହାରୁ କିଛି ଏଜେନ୍ସି ନାହିଁ ମନ, ପ୍ରାଣ, ଶରୀରକୁ ଏକାଠି କରିକିରି ନିୟନ୍ତ୍ରିତ କରିବ ବା ଶାସନ କରିବ। ଏ ଭିତରୁ ହେବ। ତେଣୁ ଏ ଭିତରୁ ଆରୋପ କରିବା, ଜୋର ଜବରଦସ୍ତି କରିବା, ଏଇଭଳିଆ ଶାସନ ନୁହଁ। ଶାସନକୁ ଏପରି ପ୍ରେମ ଭାବରେ, ସମର୍ପଣ ଭାବରେ ତାକୁ ସତ୍ୟ ଆଡ଼କୁ, ଟ୍ରୁଥ୍, ଗୁଡ୍, ବ୍ୟୁଟି ଆଡ଼କୁ ଆକର୍ଷିତ କରି ବାହ୍ୟ ସତ୍ତାକୁ ମଙ୍ଗେଇ କିପରି ଭାବରେ ପରିବର୍ତ୍ତନ କରିବ, ଚୈତ୍ୟ ବ୍ୟକ୍ତିତ୍ୱରେ ଏଇଠି ହେଲା କାର୍ଯ୍ୟ, which exposes every movement to the light of truth। ସତ୍ୟର ଆଲୋକ ପ୍ରତି ଯେତେ ଯେତେ ଗତିବୃତ୍ତି ଅଛି, ଯେତେ କାର୍ଯ୍ୟ ଅଛି, ସବୁକୁ ଲାଇଟ୍ ଅଫ୍ the truth, ସତ୍ୟର ଆଲୋକ ଆଡ଼େ ବା ଆଲୋକକୁ ଏକ୍ସପୋଜ କରେ, ସମ୍ମୁଖରେ ଆଣି, ଆଲୋକ ସମ୍ମୁଖରେ ଆଣି ରଖେ। ତ ଏକ୍ସପୋଜ କରିବା ହେଉଛି ସମ୍ମୁଖକୁ ଆଣିବା, ପ୍ରକାଶ କରିବା। ତେଣୁ ଏଠି କହୁଛନ୍ତି, ଯେତେ ଯେତେ ଆମ ଭିତରର ଯାହା ଯାହା ସବୁ ଗତିବୃତ୍ତି ଉଠୁଛି, ଇଚ୍ଛା, ଭାବନା, ପ୍ରତିକ୍ରିୟା, ଆକାଂକ୍ଷା, ଆମ୍ବିସନ, ଯେତେ ଯେତେ ସବୁ କଥା ସାଇକିକ୍ କନସିୟସନେସ୍, ସେଗୁଡ଼ିକ ସବୁ ତାର ଆଲୋକରେ, ସତ୍ୟର ଆଲୋକରେ ସବୁ ଜାଣିଦିଏ, ସବୁ ଧରା ପଡ଼ିଯାଏ। ତେଣୁ ରିପେଲ୍ସ what is false. ତ ଚୈତ୍ୟ ଆଲୋକରେ ଏଗୁଡ଼ିକ ସବୁ ଯେମିତି ମୁଭ୍ କଲା ପରେ ଜଣାପଡ଼ିଯିବ କେଉଁଟିକ ଫଲ୍ସ, କେଉଁଟିକ ରହିବ, କେଉଁଟିକ ଯିବ, କାହାକୁ ବିଦା କରିବାକୁ ପଡ଼ିବ ଆଉ କାହାକୁ ରଖିବାକୁ ପଡ଼ିବ। Repels what is false, obscure, oppose to the divine realization। ଦିବ୍ୟ ଉପଲବ୍ଧି ପାଇଁ ଯେଉଁଗୁଡ଼ିକ ଦିବ୍ୟ ଉପଲବ୍ଧିର ମାର୍ଗରେ ବାଧା, ବାଧକ ଯେଉଁଗୁଡ଼ିକ, ସେଗୁଡ଼ିକ ରିପେଲ୍ କରିବାକୁ ପଡ଼ିବ। ମିଥ୍ୟା, ଅସ୍ପଷ୍ଟ, ଅନ୍ଧକାରମୟ, ଏଇସବୁ ବିରୋଧୀ, ତାହାକୁ ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ। Repels, the psychic being repels। ଏଇଟା ମନେ ରଖିବା ଆମେ, କାହିଁକିନା ଯେଉଁ ଗଭର୍ଣ୍ଣାନ୍ସ ଆଉ ଗାଇଡାନ୍ସ ହେବ, ତା ଫଳରେ ଭିତର ପରିଷ୍କାର ହେବ। ଭିତର ଯେଉଁ ମିଶ୍ରିତ ଗୋଳିଆ ମିଶା ଜିନିଷ ସବୁ ରହିଛି, ଚୈତ୍ୟ ଆଲୋକରେ ସେଗୁଡ଼ିକ ବାରି ହେଇ ପଡ଼ିବ, ଚିହ୍ନି ହେଇଯିବ, ସିଏ ତାକୁ ରିପେଲ୍ କରିବ। ଦେଖନ୍ତୁ, ଏଠି ହ୍ୟୁମାନ୍ ଏଫର୍ଟ କଥା ଗୋଟେ ଦିଗ। ଚୈତ୍ୟ କ'ଣ, ଚୈତ୍ୟ ବ୍ୟକ୍ତିତ୍ୱ କ'ଣ କରୁଛି, ଚୈତ୍ୟ ବ୍ୟକ୍ତିତ୍ୱ କିପରି ଭାବରେ ସାଇକିକ୍ ଏଣ୍ଟିଟିର ପାୱାର ଆଣିକରି ବ୍ୟକ୍ତି ସତ୍ତାକୁ ପରିଶୋଧ କରୁଛି, ଫାଇନର କରୁଛି, ତାକୁ ସ୍ପିରିଚୁଆଲ ରିଏଲାଇଜେସନ ପାଇଁ ବେଶ ପ୍ରସ୍ତୁତ କରୁଛି, ଏ କଥାଟି ବର୍ତ୍ତମାନ ଗୋଟିଏ ଗୋଟିକିରି ଯେଉଁ ଯେଉଁ ଜିନିଷ ବାଧକ, ତାକୁ ସବୁ ଆଲୋଚନା କରିବେ। ସତ୍ତାରେ ବହୁ ବହୁ ଅସୁବିଧା କଥା ରହିଛି। ଆଗରୁ ସେ କଥା କହିନଥିଲେ, ବର୍ତ୍ତମାନ କହୁଛନ୍ତି। ଇଏ ପୁରା ଡେପ୍ଥ ସାଇକୋଲୋଜିର କଥା। ଶ୍ରୀଅରବିନ୍ଦଙ୍କର ଇଣ୍ଟିଗ୍ରାଲ ସାଇକୋଲୋଜିର ଇଏ ଗୋଟେ ନିଦର୍ଶନ। ଏଇଠି ଆମେ ଯେତେ ଗୁଡ଼ିଏ ଆଗକୁ ଆଗକୁ ପଢ଼ିବା, ଡିପ୍ ସାଇକୋଲୋଜିକାଲ ମୁଭମେଣ୍ଟସକୁ ଶ୍ରୀଅରବିନ୍ଦ କିପରି ଭାବରେ ତାଙ୍କ ଅଭିଜ୍ଞତାରୁ ଗୋଟେ ଗୋଟେ ଶବ୍ଦରେ ପ୍ରକାଶ କରିଛନ୍ତି। ଏଇ ସାଇକୋଲୋଜିରେ ଯଦି ଆମେ ଦେଖିବା, ବର୍ତ୍ତମାନ ଯେଉଁ ମୁଭମେଣ୍ଟ ଚାଲୁଛି, ତାଠୁ ଇଏ ବହୁତ ଗଭୀର। ଶ୍ରୀଅରବିନ୍ଦଙ୍କର ଯୋଗା ସାଇକୋଲୋଜି ବହୁତ ଗଭୀର, କାରଣ ତାଙ୍କର ଅଭିଜ୍ଞତାର କଥା ଏଠି କହୁଛନ୍ତି। ତାପରେ କହୁଛନ୍ତି, every region of the being, every nook and corner of it। ସତ୍ତାର ପ୍ରତ୍ୟେକ ଅଞ୍ଚଳ, କାହିଁକିନା ଆଲୋକ ଆଗରେ ସେଗୁଡ଼ିକ ସବୁ ଦେଖାଯାଉଛି ତ ପରିଷ୍କାର। ଯାହା ଯାହା ସବୁ ଅବସ୍କ୍ୟୁର, ଯାହା ଯାହା ସବୁ ଅପୋଜିଟ୍, ସେଗୁଡ଼ିକ ସବୁ ସେ ରିପେଲ୍ କରିଦେବ। ଆଉ ସତ୍ତାର ପ୍ରତ୍ୟେକ ଅଞ୍ଚଳକୁ, ପ୍ରତ୍ୟେକ କ୍ଷେତ୍ରକୁ, ତାର ପ୍ରତ୍ୟେକ କୋଣ ଅନୁକୋଣକୁ, ଏଭ୍ରି ନୁକ୍ ଆଣ୍ଡ କର୍ଣ୍ଣର, ଏ ସବୁକୁ କ'ଣ କରିବ? ଏଭ୍ରି ମୁଭମେଣ୍ଟ, ଯେତେ ଯେତେ ପରିବର୍ତ୍ତନ ଯେଉଁଗୁଡ଼ିକ ସବୁ ହେବ, ସେଗୁଡ଼ିକ ତ ମାଇଣ୍ଡ ଦ୍ୱାରା ହେବନି, ଚୈତ୍ୟ ଦ୍ୱାରା ହେବ। ତେଣୁ ସେ ସତ୍ତାର ସବୁ ଅଞ୍ଚଳକୁ ଗୋଟି ଗୋଟି କରି ସେ ଆଲୋକ ପକେଇବ। ପକେଇଲା ପରେ ଦେଖାଯିବ every movement, formation, direction, inclination of thought, will, emotion, sensation, action, reaction, ଏଗୁଡ଼ିକ ସବୁ ଦେଖନ୍ତୁ, ଏଭ୍ରି ମୁଭମେଣ୍ଟ, ପ୍ରତ୍ୟେକ ଗତିବୃତ୍ତି, ଫର୍ମେସନ୍ ଗଠନ, ଡିରେକ୍ସନ୍ ଦିଗ, ଯାହା ଯାହା ସବୁ, ଇନକ୍ଲିନେସନ୍ ଅଫ୍ ଥଟ୍, ଚିନ୍ତାଟି କୁଆଡ଼େ ଯାଉଛି, କେଉଁ ଦିଗକୁ ଯାଉଛି, will ସଂକଳ୍ପ ଶକ୍ତି, ଇମୋସନ୍ ଆମର ଆବେଗ, ସେନ୍ସେସନ୍ ଆମର ଇନ୍ଦ୍ରିୟାନୁଭୂତି ଇତ୍ୟାଦି କଥା ସବୁ, ଆକ୍ସନ୍ ଆଣ୍ଡ ରିଆକ୍ସନ୍ କ୍ରିୟା ପ୍ରତିକ୍ରିୟା, ଏସବୁ କୁଆଡ଼େ କୁଆଡ଼େ ଯାଉଛନ୍ତି, ଆର ପ୍ରବଣତା କ'ଣ ସବୁ। ଏଇ ଯେଉଁ କଥା କହିଲା ପରେ କହୁଛନ୍ତି ଏଭ୍ରି ମୁଭମେଣ୍ଟ, ଫର୍ମେସନ୍, ଡିରେକ୍ସନ୍, ପୁଣି କହୁଛନ୍ତି every motive, disposition, propensity, desire, habit। ତେଣୁ ମୋଟିଭ୍ ହେଉଛି ଏଭ୍ରି, ଏଇ ସବୁ ଜିନିଷ ଗୋଟି ଗୋଟିକି ଦେଖିବା। ମୋଟିଭ୍ ହେଉଛି ଆପଣଙ୍କ ଭିତରେ ଗୋଟେ କାର୍ଯ୍ୟ କରିବାର କ'ଣ ପ୍ରେରଣା ରହୁଛି, ଆପଣ ଉଦ୍ଦେଶ୍ୟ କ'ଣ, ଏଇଟା ହେଲା ମୋଟିଭ୍। ଗୋଟେ ଲୋକ କାର୍ଯ୍ୟ କରୁଛି, ସେ ଆତ୍ମଦାନ ଦ୍ୱାରା, ସମର୍ପଣ ଦ୍ୱାରା କାର୍ଯ୍ୟ କରୁଛି ସାଧକ, ନା ନାଇଁ ପ୍ରଶଂସା ପାଇବା ପାଇଁ କାର୍ଯ୍ୟ କରୁଛି? ଅହଂର କିଛି ଦାବି ତା ଭିତରେ ରହୁଛି କି କାର୍ଯ୍ୟ ଫଳରେ? କାର୍ଯ୍ୟରୁ କାର୍ଯ୍ୟ ଜଣେ ଅହଂ ପ୍ରଣୋଦିତ ହେଇକରି ବହୁ କାର୍ଯ୍ୟ କରିପାରେ, ବହୁତ ସାକ୍ରିଫାଇସ୍ କରିପାରେ, ବହୁତ ଏନର୍ଜି ଲଗେଇ ଦେଇପାରେ, କିନ୍ତୁ ତା ପଛରେ ପ୍ରଶଂସା ପାଇବାର ଇଚ୍ଛାଟି ରହୁଛି, କିମ୍ବା ସେ ଯାହା କରୁଛି ସବୁକୁ ସମର୍ପଣ କରି ମାଙ୍କୁ ଦେଇ ଦେଇକରି ନିଜକୁ ସେଇ ଉଦ୍ଦେଶ୍ୟରେ କାର୍ଯ୍ୟ କରୁଛି। ଇଏ ହେଉଛି ମୋଟିଭ୍। ମୋଟିଭ୍ କ'ଣ? Motive is very important। ଆମେ ଯେଉଁ ଯେଉଁ କାର୍ଯ୍ୟ ସବୁ କରୁଛେ, ଆମକୁ ଗୋଟି ଗୋଟିକି ଦେଖିବାକୁ ପଡ଼ିବ, କାରଣ ଏ ପ୍ରତ୍ୟେକ କଥାକୁ ଆମକୁ ମଧ୍ୟ ଭିତରକୁ ନେବାକୁ ପଡ଼ିବ। ଏ ପରିବର୍ତ୍ତନ ସବୁ ଆମ ଭିତରେ ସଂଗଠିତ ହେବ। ତେଣୁ ଆମେ ନ ଜାଣିଲେ, ଆମେ କାହିଁ ଲେଖିଲେ ଏଠି, ନ ଜାଣିଲେ କେମିତି ହେବ? ଆମେ କେମିତି ଜାଣିବା ଯେ କ'ଣ ଆମ ଭିତରେ ଯେଉଁ ପ୍ରୋବ୍ଲେମ୍ ସବୁ ରହୁଛି, ସେ କେମିତି ତାର ତାକୁ ଆମେ ରିଜେକ୍ଟ କେମିତି କରିବା? ଚୈତ୍ୟ ସତ୍ତା ସବୁ କରିବ, କିନ୍ତୁ ଆମର ସହଯୋଗ ଦରକାର। ଆମେ ଯଦି ତାକୁ ଜୋର ଜବରଦସ୍ତି ଧରି ରଖିବା, ଆମ ମୋଟିଭଟାକୁ ଆମେ ବଦଳେଇବାନି। ଡିସ୍ପୋଜିସନ୍, ଡିସ୍ପୋଜିସନ୍ ଆଉ ପ୍ରୋପେନ୍ସିଟି, ଡିଜାୟାର ଆଉ ହାବିଟ୍। ଡିଜାୟାର ହାବିଟ୍ ବୁଝି ହେଉଛି ବାସନା, କାମନା, ଅଭ୍ୟାସ, ଅଭ୍ୟାସଗତ ଭାବରେ ଯାହା ଯାହା ସବୁ କରୁଛେ। ମୋଟିଭ୍, ଡିସ୍ପୋଜିସନ୍ ଆଉ ପ୍ରୋପେନ୍ସିଟି, ଏ ତିନିଟି ଶବ୍ଦ ହେଉଛି ମାନେ ସାଇକୋଲୋଜିର କଥା। ଡିସ୍ପୋଜିସନ୍ ହେଉଛି ଯେ ବ୍ୟକ୍ତି ତାର ଗୋଟେ ନ୍ୟାଚୁରାଲ ଟେଣ୍ଡେନ୍ସି କୁଆଡ଼େ ଅଛି। ଗୋଟେ ଉଦାହରଣ ସ୍ୱରୂପ, ସେ ଶାନ୍ତ ପ୍ରକୃତିର, ପିସଫୁଲ୍ ଡିସ୍ପୋଜିସନ୍ ତାର ଅଛି, କିମ୍ବା ସେ ରାଗୀ ପ୍ରକୃତିର, ରାଗଟା ତାର ଗୋଟେ ଡିସ୍ପୋଜିସନ୍ ଭଳିଆ ହେଇକି ରହିଛି। ସେଗୁଡ଼ିକ ନ୍ୟାଚୁରାଲ ଅଛି, ନ୍ୟାଚୁରାଲ ହେଇକି ରହିଛି, ମୂଳରୁ ସତ୍ତା ଭିତରେ ତିଆରି ହେଇକି। ଇଭେନ୍ ରୋଗ ବୈରାଗ ପ୍ରତି ମଧ୍ୟ ଡିସ୍ପୋଜିସନ୍ ଥାଏ, ପ୍ରିଡିସ୍ପୋଜ ଟୁ ସର୍ଟନ୍ ଡିଜିଜେସ୍। ଏସବୁ ସ୍ଥାୟୀ ଭାବରେ ଏଇ ସତ୍ତା ଭିତରେ ରହିଥାଏ, ଡିସ୍ପୋଜିସନ୍ସ। ତେଣୁ ଆମେ ଯେତେବେଳେ କହୁଛେ ସ୍ୱଭାବଗତ ପ୍ରବୃତ୍ତି ହିସାବରେ ଏଗୁଡ଼ିକର, ପ୍ରୋପେନ୍ସିଟି କ'ଣ? ପ୍ରୋପେନ୍ସିଟିର ଗୋଟେ ସୂକ୍ଷ୍ମ ଡିଫରେନ୍ସ ରହୁଛି ଡିସ୍ପୋଜିସନ୍ ଠାରୁ। ପ୍ରୋପେନ୍ସିଟି ହେଉଛି ତାର ନ୍ୟାଚୁରାଲ ଇନକ୍ଲିନେସନ୍, ସେ କୁଆଡ଼େ ମାନେ ଢଳି ଯାଉଛି, କୁଆଡ଼େ ସେ ଯେମିତି ଚାଲି ଯାଉଛି, ସେ ଦିଗକୁ ସେ ପଳେଇ ଯାଉଛି। ଆମେ କହୁଛେ ମାନେ ଝୁଙ୍କି ଯାଉଛି କୁଆଡ଼କୁ। କଥା ଟିକେ ପଡ଼ିଲା, ରାଗଟା ହଠାତ୍ ଚାଲି ଆସିବ, ପ୍ରୋପେନ୍ସିଟି। କିମ୍ବା ସେ ଯଦି ତାର ଅଲଗା ମୋଟିଭ୍ ମାନେ ମାନେ ପ୍ରୋପେନ୍ସିଟି ଥିବ, ଶାନ୍ତ ପ୍ରକୃତିର ଥିବ, କିମ୍ବା ନୈରାଶ୍ୟ ହଠାତ୍ ଗ୍ରାସ କରିଯିବ, ଟିକେ କ'ଣ ହେଲେ ନୈରାଶ୍ୟ ଆଡ଼କୁ ଚାଲିଯିବ, ଏପରି ସବୁ ପ୍ରୋପେନ୍ସିଟି। ଟିକେ କ'ଣ ହେଲେ ନିଜ ଭିତରକୁ turning back upon one self ହେଇଯିବ। ଏଗୁଡ଼ିକ ଇନକ୍ଲିନେସନ୍ ଭଳିଆ, କୁଆଡ଼କୁ ସେ ଇନକ୍ଲାଇଣ୍ଡ ହେଇଯାଉଛି। ହଠାତ୍ ଗୋଟେ କିଛି ନଥିବ, କଥା ପଢ଼ିବା ମାତ୍ରକେ ରାଗଟା ଆସିଯିବ। ଏ ହେଉଛି ପ୍ରୋପେନ୍ସିଟି। ତ ଏଇ ଯେଉଁ ଜିନିଷ ଗୁଡ଼ିକ ସବୁ, ୟାକୁ ସବୁ ସଜାଡ଼ିବାକୁ ପଡ଼ିବ। Of the conscious and subconscious physical, ଇଏ କେଉଁ ସବୁ ଜିନିଷର ନା, ଇଏ ଯେତେ ଯେତେ କଥା ସବୁ କହିଲେ, ସଚେତନ ଏବଂ ଅବଚେତନ ଫିଜିକାଲ, ଆଉ even the most concealed, camouflaged, mute, recondite, ଯେଉଁଗୁଡ଼ିକ ଏକଦମ ପୁରା ସବୁଠାରୁ ଗୁପ୍ତ ଲୁଚିକି ରହିଛି, କନସିଲ୍ଡ, କେମୋଫ୍ଲାଗ୍ଡ ହେଇକି ରହିଛି, ଛଦ୍ମବେଶୀ ହେଇକି ରହିଛି, ଆଉ ମ୍ୟୁଟ୍ ଆଉ ରିକଣ୍ଡାଇଟ୍। ରିକଣ୍ଡାଇଟ୍ ହେଉଛି ଦୁର୍ବୋଧ୍ୟ, ବୁଝି ହେବନି। ଆମ ଭିତରେ ବହୁତ ଗତିବୃତ୍ତି ଅଛି, ତାକୁ ବୁଝି ହେବନି ଏବଂ ଶାନ୍ତ, ସେ ଚୁପଚାପ, ଅତ୍ୟନ୍ତ ଦୁର୍ବୋଧ୍ୟ, ହଁ, ନୀରବ। ଏଇସବୁ ଜିନିଷ ଗୁଡ଼ିକ is lighted up with the unerring psychic light। ନିର୍ଭୁଲ ଚୈତ୍ୟ ଆଲୋକରେ ଏଗୁଡ଼ିକ ସବୁ ଆଲୋକିତ ହେଇଯାଆନ୍ତି। ତେଣୁ ଯେତେ ଯେତେ କଥା ଉପରୁ ଆମେ ପଢ଼ି ଆସିଲେ, ମୋଟିଭ୍, ଡିସ୍ପୋଜିସନ୍, ପ୍ରୋପେନ୍ସିଟି, ଡିଜାୟାର, ହାବିଟ୍, କାହାର ନା of the subconscious or subconscious physical, subconscious, conscious physical, ଏଇସବୁ ଜିନିଷ ଗୁଡ଼ିକ ଉପରେ ଯାହା ଯାହା ସବୁ କହିଲେ, movement, formation, direction, inclination of thought, will, emotion, sensation, action, reaction, କେତେ କଥାକୁ ସେ ସବୁ ଖୋଲିକିରି ସମ୍ପୂର୍ଣ୍ଣ ଭାବରେ ଆମର ବ୍ୟକ୍ତି ସତ୍ତାକୁ ଆନାଲାଇଜ୍ କରିକିରି ସାମ୍ନାରେ ଥୋଇ ଦେଇଛନ୍ତି, ଯେଉଁଗୁଡ଼ିକ ଲୁଚିକିରି ବି ରହିଛି, ଯେଉଁଗୁଡ଼ିକ ଆମେ ଜାଣିପାରିବାନି। ଛଦ୍ମବେଶୀ ମଧ୍ୟ ଭାଇଟାଲ ମୁଭମେଣ୍ଟ ବହୁତ ଅଛି, ମାଇଣ୍ଡ ଜମା ଜାଣିପାରିବନି। ଆଉ ଚୁପଚାପ ରେକଣ୍ଡାଇଟ୍, ଅତି ଗୁହ୍ୟ, ଅତି ମାନେ ବୁଝି ହେବନି, ଜମା ଦୁର୍ବୋଧ୍ୟ ହେଇକରି ରହିଛନ୍ତି ସବୁ। ତେଣୁ ଆମେ ନିଜ ବିଷୟରେ ଆମେ ବେଶୀ କଥା ବି ଜାଣିନୁ। ଯେଉଁଗୁଡ଼ିକ ପ୍ରବୃତ୍ତି ରୂପରେ ଆସୁଥାଏ, ସେଗୁଡ଼ିକ ସବୁ ଏଇ ଆଲୋକରେ ବାରି ହେଇଯାଏ, ଆଲୋକରେ ସବୁ ଧରା ପଡ଼ିଯାଆନ୍ତି। Is lighted up with the unerring psychic, ଅଭ୍ରାନ୍ତ ଚୈତ୍ୟ ଆଲୋକରେ ଏଗୁଡ଼ିକ ଆଲୋକିତ ହେଇଯାଆନ୍ତି। ଏଇସବୁ ଜିନିଷ, ଏଇସବୁ ଗତିବୃତ୍ତି ସବୁ of the conscious or subconscious physical, ଚେତନ ମନ ହଉ, ଚେତନ ସତ୍ତା ହଉ ବା ଅବଚେତନ ସତ୍ତା ହଉ ଫିଜିକାଲର। There confusion ଡିସିପେଟେଡ୍, ସେମାନଙ୍କର ଦ୍ୱନ୍ଦ୍ୱ ଯାହା ଯାହା ସବୁ ଗୋଳମାଳିଆ ଅବସ୍ଥା ରହିଛି, there ଟ୍ୟାଙ୍ଗଲ୍ସ ଡିସ୍ଏଣ୍ଟାଙ୍ଗଲ୍ଡ, ତାଙ୍କର ଯେତେ ଯେତେ ଜଟିଳତା ରହିଛି, ସେଗୁଡ଼ିକ ସବୁ ସେ ଗଣ୍ଠି ଖୋଲିଯାଏ, ଏସବୁ ହୁଏ। ତେଣୁ ଟ୍ୟାଙ୍ଗଲ ହେଲା ଗୋଳମାଳ, ଜଟିଳତା, ଗଣ୍ଠି। ଆମ ଭିତରେ ବହୁତ ଗଣ୍ଠି ପଡ଼ିକିରି ବହୁତ ଜିନିଷ ସବୁ ରହିଛି। ଆମେ ଜମା ବନ୍ଦ ଖୋଲିବାକୁ ଚାହୁଁନା ତାକୁ। ବହୁତ ଗତିବୃତ୍ତି ଆମ ଭିତରେ ରହିଛି, ଆମେ ଜମା ତାକୁ ଛାଡ଼ିବାକୁ ଚାହୁଁନା। ସେ ଯେମିତି ଆମେ ଗଣ୍ଠି ପକେଇ ରହିଛୁ। ତ ପୁଣି କହୁଛନ୍ତି, there ଅବସ୍କ୍ୟୁରିଟିଜ୍, ଡିସେପସନ୍ସ, ସେଲ୍ଫ ଡିସେପସନ୍ସ ପ୍ରିସାଇଜଲି ଇଣ୍ଡିକେଟେଡ୍ ଆଣ୍ଡ ରିମୁଭଡ୍। ଏଇ ଚୈତ୍ୟ ଆଲୋକ କ'ଣ କରିବ? ତାଙ୍କର ଯେତେ ଯେତେ ସବୁ ଅନ୍ଧକାର ରହିଛି, ଡିସେପସନ୍ସ ରହିଛି, ପ୍ରବଞ୍ଚନା ରହିଛି, ପ୍ରତାରଣା ସବୁ ରହିଛି, ସେଲ୍ଫ ଡିସେପସନ୍ ରହିଛି, ଆତ୍ମପ୍ରବଞ୍ଚନା ରହିଛି ସବୁ। କାହିଁକିନା ଆମେ ବି ଜାଣିନୁ ଆମ ଭିତରେ ସେଲ୍ଫ ଡିସେପସନ୍ କାର୍ଯ୍ୟ କରୁଛି। ଶ୍ରୀଅରବିନ୍ଦଙ୍କର ଗୋଟେ ଲାଇନ୍ ଆମେ ଆଗରୁ ପଢୁଥିଲେ, an organized self deception along with organized self ignorance, ଏ ଦୁଇଟାକୁ ମିଶିକିରି ଆମ ସତ୍ତାକୁ ଚଲାଉଛନ୍ତି। ଇଗ୍ନୋରାନ୍ସର ଅଧୀନ ହେଇକି ରହିଛି ଆମ ସତ୍ତା, ତା ସାଙ୍ଗରେ ସେଲ୍ଫ ଡିସେପସନ୍ ମଧ୍ୟ ବେଶ ସଂଗଠିତ ଉପାୟରେ ଆମ ଭିତରେ କାର୍ଯ୍ୟ କରୁଛି। ସୋ there ଅବସ୍କ୍ୟୁରିଟିଜ୍, ଡିସେପସନ୍ସ, self ଡିସେପସନ୍ସ ପ୍ରିସାଇଜଲି indicated and remove. ଏଗୁଡ଼ିକ ଏକବାର ସଠିକ ଭାବରେ ତାକୁ ଚିହ୍ନଟ କରି ନିର୍ଦ୍ଦିଷ୍ଟ ଭାବରେ ତାକୁ ଦୂର କରିଦିଏ, ରିମୁଭ୍। ଏସବୁ ଜିନିଷକୁ ଚୈତ୍ୟ ଆଲୋକ ଧରିକିରି ଚୈତ୍ୟ ସତ୍ତା କ'ଣ କରିବ? ୟାକୁ ସବୁ ରିମୁଭ୍ କରିଦେବ, ସତ୍ତାଟିକୁ ସଜାଡ଼ୁଛି। କିପରି ଭାବରେ ଆମର ସତ୍ତାକୁ, ଆମ ଭିତରେ ଯେଉଁଗୁଡ଼ାକ ଆମେ ଜାଣିପାରୁନୁ, ତାକୁ ବି ଅତି ଗୁହ୍ୟ ହେଇକରି, ରିକଣ୍ଡାଇଟ୍ ହେଇକରି ଯେଉଁଗୁଡ଼ିକ ସବୁ ରହିଛି, ସେଗୁଡ଼ିକ କିପରି ଭାବରେ ସଜଡ଼ା ସଜଡ଼ି କରୁଛି। ଏ ବିରାଟ ପ୍ରକ୍ରିୟା। ଏ ପ୍ରକ୍ରିୟାରେ କେହି ହାତ ମାରି ନଥିଲେ। ଆମ ଭିତରେ ଯେଉଁ ଯେଉଁ ଜିନିଷ ସବୁ ଗୋଳମାଳିଆ ଜିନିଷ ସବୁ ରହିଛି, ଅବସ୍କ୍ୟୁରିଟି ରହିଛି, ଡିସେପସନ୍ସ ରହିଛି ସବୁ, ତାକୁ ସେଇପରି ରଖିକିରି ସେମାନେ ବାଇପାସ୍ କରିକି ଅନ୍ୟ ଆଡ଼େ ଚାଲିଗଲେ ମନମୟ ପୁରୁଷଙ୍କୁ ଧରିକିରି। ପ୍ରକୃତିର ପରିବର୍ତ୍ତନ ଏ ତ ହଉ ଟ୍ରାନ୍ସଫର୍ମେସନ୍ ଅଫ୍ ନେଚର। ଏଇଟା ଟ୍ରାନ୍ସଫର୍ମେସନ୍ ଅଫ୍ ନେଚର। ଆଉ ସାଇକିକ୍ ଦ୍ୱାରା ଯେଉଁ ଟ୍ରାନ୍ସଫର୍ମେସନ୍ ହେଉଛି, ସେଇଠି ସାଇକିକ୍ ଟ୍ରାନ୍ସଫର୍ମେସନ୍। ତ psychic is in charge of all these things. ସିଏ ଭିତରୁ ଗୋଟେ ଗଭର୍ଣ୍ଣାନ୍ସ ଆଉ ଗୋଟେ ଗାଇଡାନ୍ସ ଦ୍ୱାରା ତାର ସତ୍ୟର ଆଲୋକରେ ସବୁକୁ ପରୀକ୍ଷା ନିରୀକ୍ଷା କରିବ। ଏ ସବୁକୁ ବାଛ ବିଚାର କରିକିରି ଯେଉଁଗୁଡ଼ିକ ସହାୟକ ନୁହଁ, ସେଗୁଡ଼ିକ ପରିତ୍ୟାଗ କରିବ ଏବଂ ଯେଉଁଗୁଡ଼ିକ ସବୁ ପ୍ରିସାଇଜଲି ଇଣ୍ଡିକେଟେଡ୍ ଆଣ୍ଡ ରିମୁଭଡ୍, ୟାକୁ ତ ସେ ଚିହ୍ନଟ କରିବ, ନିର୍ଦ୍ଦିଷ୍ଟ ଭାବରେ ଦେଖେଇବ ଏବଂ ତାକୁ ମଧ୍ୟ ସବୁ ରିମୁଭ୍ କରିବ। ଏହିପରି ଭାବରେ all is purified, set right. ଇଏ ସବୁକୁ ଆଗ ଶୁଦ୍ଧ କରିବ, ପରିଶୁଦ୍ଧ କରିବ ଆଉ ଠିକ୍ ଠିକ୍ ଜାଗାରେ ତାକୁ ସବୁ ରଖିବ। ସେଟ୍ ରାଇଟ୍, ନିର୍ଦ୍ଦିଷ୍ଟ ଜାଗାରେ ରଖିବ। ଦି ହୋଲ୍ ନେଚର ହାରମୋନାଇଜଡ। ଏଇସବୁ କାର୍ଯ୍ୟ ହେବା ଫଳରେ ସମଗ୍ର ପ୍ରକୃତି ସମନ୍ୱିତ ହେଇଯିବ। ଯେତେ ଯେତେ ଅପୋଜିଂ ବିହେଭି ଗତିବୃତ୍ତି ସବୁ ରହିଲା, ଯାହା ଯାହା ସବୁ ଯେମିତିକି ସବୁ ସଜଡ଼ା ସଜଡ଼ି କରି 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 ସତ୍ତାଟି ହାରମୋନାଇଜଡ ହେବ। ଆମେ ପଢୁଛେ, ମାଙ୍କର କଥା ଅଛି ଯେ ସାଇକିକ୍ ହାରମୋନାଇଜେସନ୍ ବା ସାଇକିକ୍ ଅର୍ଗାନାଇଜେସନ୍। ଚୈତ୍ୟ କ'ଣ କରିବ? ବାହ୍ୟ ସତ୍ତାକୁ, ମନ ପ୍ରାଣ ଶରୀରକୁ ସଂଗଠିତ କରିବ, ଅର୍ଗାନାଇଜ କରିବ। ସେଇ ଯେଉଁ ହାରମୋନାଇଜେସନ୍ ପ୍ରକ୍ରିୟା, ଏଇଠି ଶ୍ରୀଅରବିନ୍ଦ ଡିଟେଲ ସାଇକୋଲୋଜିକାଲ ଏସବୁ ମୁଭମେଣ୍ଟ ଦେଇକରି ବୁଝେଇଛନ୍ତି। ଦି ହୋଲ୍ ନେଚର ହାରମୋନାଇଜ, ସମଗ୍ର ପ୍ରକୃତିଟି ବେଶ ସାମଞ୍ଜସ୍ୟ ଭିତରକୁ ଆସିଯିବ, ସମନ୍ୱିତ ହେଇଯିବ। Modulated in the psychic key. ଏ ଯେଉଁ modulated in the psychic key, ତାର ଅର୍ଥ ହେଉଛି ସମଗ୍ର ପ୍ରକୃତି ମଡୁଲେସନ୍ ହୁଏ। କ'ଣ? ଇନଷ୍ଟ୍ରୁମେଣ୍ଟର, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟର ଶବ୍ଦ ଏସବୁ। ସେ ଯେମିତି ଆମେ ଚାବିକୁ ଠିକ୍ ଠାକ୍ କରି ସବୁ ଗୋଟେ ସମସ୍ୱରରେ, ଗୋଟିଏ ସ୍ୱରରେ ଆଣି ପହଞ୍ଚେଇବା, ଗୋଟେ ଅର୍ଗାନ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ ରେଡି କରାଇବା, ପ୍ରସ୍ତୁତ କରାଇବା, ସବୁଗୁଡ଼ିକ ହାରମୋନି ଭିତରେ ସବୁଗୁଡ଼ିକ ରହିବେ। ଚାବି ମୋଡ଼ାମୋଡ଼ି କରି ତାକୁ ଠିକ୍ ଠାକ୍ କରି ଗୋଟେ ହାରମୋନିୟସ୍ ସମସ୍ୱରରେ ସବୁଗୁଡ଼ିକ, ସେହିପରି ଭାବରେ ଏଠି ସୁନ୍ଦର ଶବ୍ଦଟି ଏଠି କଏନେଜ୍ କରିଛନ୍ତି, the whole nature harmonized, modulated in the psychic key. ଚୈତ୍ୟ ଚାବି ଦ୍ୱାରା ଏଗୁଡ଼ିକ ସବୁ ସମସ୍ୱରିତ ହେବ। ତାପରେ କହୁଛନ୍ତି, ପୁଟ୍ ଇନ୍ ସ୍ପିରିଚୁଆଲ ଅର୍ଡର। ଆଧ୍ୟାତ୍ମିକ ଶୃଙ୍ଖଳା ଆସିବ। ସବୁ ଜିନିଷ ଆଧ୍ୟାତ୍ମିକ ଶୃଙ୍ଖଳାରେ ସ୍ଥାପିତ ହେବ। ସ୍ପିରିଚୁଆଲ ଅର୍ଡର ହେଉଛି କ'ଣ? ଯେ ବର୍ତ୍ତମାନ ସ୍ପିରିଚୁଆଲ ଅର୍ଡର ଆମର ସତ୍ତା ଭିତରେ ନାହିଁ, କୌଣସି ଶୃଙ୍ଖଳା ନାହିଁ। ଶୃଙ୍ଖଳା ନହେଲେ ସତ୍ତା ଭିତରେ ଗୋଟେ ହାରମୋନାଇଜେସନ୍ ଆଡ଼କୁ ବିଙ୍ଗଟା ଯାଇପାରିବନି। ଆମେ ଆଗ ମେଣ୍ଟାଲି ପ୍ରିପେୟାର୍ଡ ହେବା ଯେ ମୋ ଭିତରେ ଏ ଘଟଣା ସବୁ ଘଟିବ, ଘଟିବା ଉଚିତ। ଏ ପ୍ରିପେୟାର୍ଡନେସ୍ ରହିବା ଦରକାର। ଆପଣଙ୍କ ଭିତରେ ଯଦି ରିଜର୍ଭେସନ୍ ରହିବ, ଏଇ ଯେଉଁ କୌଣ ଛିଦ୍ୟତେ ହୃଦୟ ଗ୍ରନ୍ଥି, ଏସବୁ ଗ୍ରନ୍ଥି ଗଣ୍ଠି ପଡ଼ିକିରି ସବୁ ରହିଥିବ, ଟ୍ୟାଙ୍ଗେଲ୍ସ, ତାକୁ ଡିସଏଣ୍ଟାଙ୍ଗେଲ୍ କରିବାକୁ ଆମର ମନ ନାହିଁ, ଏସବୁ ପ୍ରସ୍ତୁତି ଅବସ୍ଥା ଭିତରେ ଦେଖାଇଥିବ। ଆଗରୁ ଯେଉଁ ଯେଉଁ କଥା ସବୁ କହିଲେ, ସତ୍ତା ବହୁତ ପ୍ରସ୍ତୁତ ହୋଇଗଲାଣି। ତେଣୁ ସେ ଯେଉଁ ଗଭର୍ଣ୍ଣାନ୍ସ ଆଉ ଗାଇଡାନ୍ସ ଦ୍ୱାରା, ସାଇକିକ୍ ଲାଇଟ୍ ଦ୍ୱାରା ବା ଟ୍ରୁଥର ସତ୍ୟର ଲାଇଟ୍ ଦ୍ୱାରା, ତାର ଆଲୋକ ହେଉଛି ସତ୍ୟର ଆଲୋକ, ସିଏ ପରୀକ୍ଷା ନିରୀକ୍ଷା କରିକିରି ଯାହା ଯାହା ସତ୍ତା ଭିତରେ ଥିବ ସବୁକୁ ପ୍ୟୁରିଫାଏଡ୍ କରିବ, ସବୁକୁ ହାରମୋନାଇଜ୍ କରିବ, ସାଇକିକ୍ କିରେ ମଡୁଲେଟ୍ କରିବ ଏବଂ ଗୋଟେ ଆଧ୍ୟାତ୍ମିକ ଶୃଙ୍ଖଳା ଦେବ ଆଣିକିରି। କାରଣ ସ୍ପିରିଟ୍ର ଯେତେ ପାୱାର ଅଫ୍ ଫଙ୍କସନ୍ ଅଛି ସବୁ ଏଇଠି କାର୍ଯ୍ୟକାରୀ ହେବ। ଏଇ ଯଦି ସ୍ପିରିଚୁଆଲ ଅର୍ଡର ନ ଆସିଥିବ, ଯେତେବେଳେ ସ୍ପିରିଚୁଆଲ ଟ୍ରାନ୍ସଫର୍ମେସନ୍ କଥା ଆସିବ, ଯେତେବେଳେ ହାୟର ପିସ୍, ଲାଇଟ୍, ଫୋର୍ସ ଇତ୍ୟାଦି କଥା ସବୁ ଆସିବ, ଇଏ ଧାରଣ କରିପାରିବନି, ବିରୋଧ କରିବ, ତା ରିଜର୍ଭେସନ୍ ରହିବ। ତେଣୁ ଆଗରୁ ଏଇ କ୍ଷେତ୍ର ଏପରି ପ୍ରସ୍ତୁତ ହେଇଥିବ, ଫିଲ୍ଡଟି ଏତେ ସଫା ହେଇକରି, ଏତେ ଶୁଦ୍ଧ ହେଇକରି, ଅର୍ଗାନାଇଜଡ ହେଇକରି ଗୋଟେ ସ୍ପିରିଚୁଆଲ ଅର୍ଡର ଆସିଥିବ ସେଥିରେ, ମାନେ ଆଧ୍ୟାତ୍ମିକତା ପ୍ରତି ସମସ୍ତଙ୍କର ଗୋଟେ ଓପନିଂ ରହିଥିବ, ଗୋଟେ ଶୃଙ୍ଖଳା ରହିଥିବ। ଏଇ ଯେଉଁ ସ୍ପିରିଚୁଆଲ ଅର୍ଡରଟି ବଡ଼ କଥା। ତେଣୁ ମନ, ପ୍ରାଣ, ଶରୀର ନିଜ ନିଜର ସ୍ୱାର୍ଥପୂର୍ଣ୍ଣ ଦାବି ଅନୁସାରେ ନ ଚାଲି ସାଇକିକ୍ ବିଙ୍ଗର ଦିଗ୍ଦର୍ଶନ ଅନୁସାରେ ଚାଲିଲେ ସେ ଗୋଟେ ଆଧ୍ୟାତ୍ମିକ ଶୃଙ୍ଖଳା ଆସିବ। ତେଣୁ ଆମେ ମୋଟାମୋଟି ଭାବରେ ୟାକୁ ସମରାଇଜ୍ କଲେ ଦେଖିବା, ସାଇକିକ୍ ବିଙ୍ଗ ଜାଗ୍ରତ ହେଲେ ଆମର ଜୀବନର ନିତ୍ୟ ପରିଚାଳନା ଭିତରୁ ଆରମ୍ଭ ହୁଏ, ଗାଇଡାନ୍ସ ଆଉ ଗଭର୍ଣ୍ଣାନ୍ସ ଭିତରୁ ଆରମ୍ଭ ହୁଏ। ଆମର ପ୍ରତ୍ୟେକ ଚିନ୍ତା, ଇଚ୍ଛା, ଭାବନା, ପ୍ରତିକ୍ରିୟା, କାର୍ଯ୍ୟ, ଅଭ୍ୟାସ ଆଉ ସତ୍ୟର ଆଲୋକରେ ପରୀକ୍ଷା ମାନେ ଦେଖାଯାଏ, ପୁରା ବାରି ହେଇଯାଏ। ଯାହା ମିଥ୍ୟା, ଅସ୍ପଷ୍ଟ, ଅଜ୍ଞାନମୟ କିମ୍ବା ଲାଇଫ୍ ଡିଭାଇନ୍ ଲାଇଫ୍ର ବିରୋଧୀ, ସେସବୁ ଚିହ୍ନଟ ହେଇଯାଏ ଆଉ ତାକୁ ସବୁ ରିପେଲ୍ କରିଦିଆଯାଏ, ତାକୁ ସବୁ ଦୂରୀଭୂତ କରିଦିଆଯାଏ। ଏପରିକି ଆମର ଅବଚେତନରେ, ଚେତନ ବା ଅବଚେତନ ଫିଜିକାଲରେ ଯାହା ଯାହା ସବୁ ଲୁଚି ରହିଛି, ବହୁତ ସୂକ୍ଷ୍ମ ଏବଂ ଗୁପ୍ତ ପ୍ରବୃତ୍ତି ଗୁଡ଼ିକ ମଧ୍ୟ ସାଇକିକ୍ ଲାଇଟ୍ ଦ୍ୱାରା ପ୍ରକାଶିତ ହୋଇଯାଏ। ତାପରେ ଯେତେ ତାର ସବୁ କନଫ୍ୟୁଜନ୍ ରହିଛି, ଗୋଳମାଳ ରହିଛି, ଜଟିଳତା ରହିଛି, ଡିସେପସନ୍, ସେଲ୍ଫ ଡିସେପସନ୍ ଇତ୍ୟାଦି ରହିଛି, ସେଗୁଡ଼ିକ ଚିହ୍ନଟ ହୁଏ, ଇଣ୍ଡିକେଟେଡ୍। ତାପରେ ପ୍ରକୃତି ପବିତ୍ର ହୁଏ, ମନ, ପ୍ରାଣ, ଶରୀର ମଧ୍ୟରେ ସମନ୍ୱୟ ଆସେ। ଶେଷରେ ସମଗ୍ର ପ୍ରକୃତି ସାଇକିକ୍ ବିଙ୍ଗର ସତ୍ୟର ସୁରରେ ସମନ୍ୱିତ ହୋଇ ଆଧ୍ୟାତ୍ମିକ ଶୃଙ୍ଖଳାରେ ସ୍ଥାପିତ ହୁଏ। ତେଣୁ ସାଇକିକ୍ ବିଙ୍ଗ ସେତେବେଳେ ନେତୃତ୍ୱ ନେବ, ଭିତରର ଅନ୍ଧକାର ଗୁଡ଼ିକ, ଅସ୍ପଷ୍ଟତା ଗୁଡ଼ିକ ଦୂର ହେଇଯିବ, ଆଲୋକିତ ହେଇଯିବ, ମିଥ୍ୟା ପ୍ରତି ମିଥ୍ୟାର ପ୍ରଶ୍ନ ପ୍ରବେଶ ନିଷେଧ ସେଠି ହେଇଯିବ ଏବଂ ସମଗ୍ର ପ୍ରକୃତି ଶୁଦ୍ଧ ଏବଂ ସମନ୍ୱିତ ହେଇଯିବ। ସମଗ୍ର ଜୀବନ ଦିବ୍ୟ ଜୀବନ ଅଭିମୁଖେ ଆଗ୍ରହ, ସମଗ୍ର ଜୀବନ ଦିବ୍ୟ ଜୀବନ ଅଭିମୁଖେ ପ୍ରସ୍ତୁତ ହେଇଯିବ ବଦଳିବା ପାଇଁ ଏବଂ ଆଗକୁ ଆଗକୁ ଚାଲିବା ପାଇଁ। ସୋ thank you everybody, ନମସ୍କାର।